ଓଡ଼ିଶାରେ ଧବଳେଶ୍ୱର ମହାତ୍ମ୍ୟ ଅଛି, କିନ୍ତୁ କେହି ଜାଣିନାହାନ୍ତି କ'ଣ ତା'ର ତାତ୍ପର୍ଯ୍ୟତା ଆଉ କ'ଣ ତା'ର ମୁଖ୍ୟ ଅଛି। ତେଣୁକରି ତା'ର ମୁଖ୍ୟ ସାରାଂଶ କେହି ଜାଣିନାହାନ୍ତି। ମୁଖ୍ୟ ସାରାଂଶ ଥିଲା ଯେ ସେଠି ଗୋଟେ ଅତି ଗରିବ କୃଷକ ଭାଇ ହଳ କରୁଥିବା ସମୟରେ ବଳଦଟିଏ ଫିଟାଇଲା। ଆଜିକାଲି କୃଷକ ଭାଇ ହଳ କରନ୍ତି, ହଳ କରିବା ସଙ୍ଗେ ସଙ୍ଗେ ଗୋରୁଟିଏ ଛାଡ଼ନ୍ତି, ଯାଉ କିଛି ପୁଳା ଚରୁ। ସେମିତି ଛାଡ଼ିଦେଲେ ସେ ସଙ୍ଗେ ସଙ୍ଗେ ଜଙ୍ଗଲ ଆଡ଼କୁ ଧାପଡ଼ି ଗଲା ଚରିବା ପାଇଁ, କିଛି ଆହାର ନେବା ପାଇଁ। ଯିବା ସଙ୍ଗେ ସଙ୍ଗେ ସେ ଗୋଟେ ଚୋର ସେ କଳା ବଳଦଟାକୁ ନେଇକି ମହାନଦୀର ଦୀପରେ ନେଇକି ଲୁଚାଇଲା। ଲୁଚାଇବାର ସଙ୍ଗେ ସଙ୍ଗେ ତାହା ପରଦିନ ସେ ବଳଦର ମାଲିକ, ସେ କୃଷକ ଭାଇ ଜାଣିଲେ କି ମୋ ବଳଦ ଇଆଡ଼େ ଯାଇଛି। ଗୋଡ଼ ଖୋଜରୁ ଉଣ୍ଡାଳି ଉଣ୍ଡାଳି ଗଲେ, ଦେଖିଲେ ଏଇଠି ବଳଦଟେ ଯାଇଛି ଏଇପଟେ। ସଙ୍ଗେ ସଙ୍ଗେ ଚୋରି କରିଥିବା ବ୍ୟକ୍ତି ସେ ଚୋର ଭାଇନା ଜାଣିଦେଲେ। ଜାଣିବାର ପରେ ସଙ୍ଗେ ସଙ୍ଗେ ଯାଇକି ସେ ଶିବ ମନ୍ଦିରରେ ପ୍ରାର୍ଥନା କଲେ, ପ୍ରଭୁ କ'ଣ କରିବି, କି ଉପାୟ ଦିଅନ୍ତୁ। ପ୍ରଭୁ ଶିବ ତାଙ୍କର ଧଳା ରଙ୍ଗର ତାଙ୍କ ଆଲୋକିତତା ଛାଡ଼ିଲେ। ସେ ଯାଇକି ସେ ବଳଦର ଧଳା ସବୁ ହେଇଗଲା, ତା ଦେହ ଶରୀର ପୁରା ଧବଳ ରଙ୍ଗରେ ପରିପୂର୍ଣ୍ଣ ହେଇଗଲା। ସେଇଦିନ ଠାରୁ ଧବଳେଶ୍ୱର ପୀଠ ବୋଲି ତାଙ୍କର ନାମିତ କରାଯାଇଛି। ଆଉ ଏଇ ଗୋଟେ ଲୋକ କୁହା କାହାଣୀ ନୁହେଁ, ଇଏ ଭକ୍ତଙ୍କର ବିଶ୍ୱାସ କରିବା ପାଇଁ ଏମିତି ଭଗବାନ ସୃଷ୍ଟି କରିଛନ୍ତି। ତାଙ୍କର ଖୁସିର ବିଶ୍ୱାସତା ନିହାତି ବହୁତ ଇଏ ଖୁସିର କଥା, ବହୁତ ବିଶ୍ୱସ୍ତର କଥା, ଆନନ୍ଦର କଥା। ସେଥିପାଇଁ ଧବଳେଶ୍ୱର ତାଙ୍କର ନାମ ପଞ୍ଜୀକରଣ କରାଯାଇଛି। ସେଇଦିନ ଠାରୁ ସମସ୍ତେ ଜାଣନ୍ତି, ଗାଁ ଗାଁରେ ସହରରେ ଘରେ ଘରେ ପରିଚିତ ବାବା ଧବଳେଶ୍ୱର ପୀଠ। ଇଏ ଥିଲା ତାହାର ପ୍ରଭୁ ଶିବଙ୍କର କାହାଣୀ।